ভিতরে ଆଜି କାଲକେ ଝାଡ଼ି ଦିଆଯାଇଛି ନା ଆମେ ସେ ଆମର ଏଇ ଯେଉଁ ଇଏ ବସି ନଥିଲା ଚଖିଆ ସେଥିରେ ଏତିକି ମାଛ ପଡ଼ିଛି ଦେବୁ ବଡ଼ ହେଲେ ବାପା ଧରିବ ଆମେ ଖାଇବୁ। ହେଲା ଇଏ ବାଗଦା ଖାଡ଼ି ଏଇଟା ହେଲା ଛୋଟ କଙ୍କଡ଼ା ଦେଶୀ କଙ୍କଡ଼ା ଏଇଟା ହେଲା ଜାଆଁଳଟା ଏଇଟା ସେଟା କାଣା ପୁଠି କୁହନ୍ତି ଆମର ଯେଉଁ ଦେଖନ୍ତୁ ବନ୍ଧୁଗଣ ମାନେ ଏଇ ଯେଉଁ ବାଗଦା ଏଟା ଆମର ପୋଖରୀରେ ସବୁ ଛଡ଼ା ହେବ। ମୁଁ ବାଛି ଦେଉଛି ବନ୍ଧୁମାନେ ଆପଣ ଦେଖନ୍ତୁ ହେବ ମୋ ପିଲାଟା ଆଉ କିଛି ଖାଇବା ବନ୍ଧୁଗଣ ମାନେ ଦେଖନ୍ତୁ ଏଟା ହେଲା ଦେଶୀ ଚିଙ୍ଗୁଡ଼ି ଦେଖନ୍ତୁ ବନ୍ଧୁଗଣ ମାନେ କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି ଆପଣମାନେ ଦେଖନ୍ତୁ ଦେଶୀ ଚିଙ୍ଗୁଡ଼ି ଏଟା ଭେନାମି ନୁହଁ କିଛି ଫିଟ୍ ଖିଆ ଔଷଧ ଖିଆ ଚିଙ୍ଗୁଡ଼ି ନୁହଁ ନିଜେ ଖାଇକି ଚିଙ୍ଗୁଡ଼ି ମିଠା ଚିଙ୍ଗୁଡ଼ି ଦେଖନ୍ତୁ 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 ପକାଇକି ସେସବୁ ଖାଇଲେ ବେରାମ ହେବ ଏଟା କିଛି ହେବ ବନ୍ଧୁଗଣ ମାନେ ଏକୁ ଯାହା ପାରିବେ ତାହା କରି